लोकंकु ठकुची चाइनीज आप शेयर एंड लाइक्स काम रे फसिले हजार हजार युवक ओडिशा रु 1700 युवक ठकेई रो शिकार गोटिए लाइक को 5 टंका शेयर कले मिलिबो 10 टंका प्रथमे सुपर लाइक आप को डाउनलोड करो यहां परे रजिस्ट्रेशन पाई टंका डिपॉजिट करो एक निर्दिष्ट संस्था को फॉलो करबा सह फेसबुक ओ इंस्टाग्राम रे लाइक शेयर कले टंका मिलिबो एभली लोभनीय ऑफर देखाई शिक्षित युवकंकु ठकुछंती साइबर ठक गुरुत्वपूर्ण कथा हेउची ओडिसा रो प्राय 1700 शिक्षित युवक युवती एभली ठकामी रो शिकार होई सारिलेनी ऑनलाइन रे सहजरे टंका उपार्जन करबा आसारे युवगोष्ठी एभली ठकेई रो शिकार हेउतिबा सूचना मिलिछे सर्वप्रथम मते टेलीग्राम रो गोटे मेसेज आसीला जे तम सुपर लाइक रे गोटे अकाउंट खुलु मु तापर सुपर लाइक अकाउंट खुले पचारली कहौ से कहले ना कोन आपनकु ଦିନ ଦୈନିକ 62 ଟାସ୍କ କରିବାକୁ ପଡ଼ିବ ଗୋଟେ ଟାସ୍କୁ 20 ଲେଖା ହିସାବରେ ମୁଁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଗୋଟେ 30,000 ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ ତାପରେ ମୁଁ 30,000 ଆକାଉଣ୍ଟରେ ଡିପୋଜିଟ୍ କଲି ଡିପୋଜିଟ୍ କଲା ପରେ ସେ ମୋତେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଜଏନ୍ କରିଦେଲେ ହ୍ୱାଟ୍ସଆପ୍ରେ ଯାହା ହେଲେ 260 ଜଣ ଥିଲେ ଟେଲିଗ୍ରାମ ପାଖାପାଖି 14,000 ଜଣ ଥିଲେ ସେଦିନ ଡେଲି ଟାସ୍କ କଲି କିନ୍ତୁ ଯାହାଫଳରେ ମୋ ପାଖକୁ ପଇସା କିଛି ରିଟର୍ନ ଆସିଲା ନାହିଁ ପ୍ରଥମେ ଟେଲିଗ୍ରାମରେ ଏକ ଗ୍ରୁପ୍ କ୍ରିଏଟ୍ କରାଯାଇ ସମସ୍ତଙ୍କୁ ଏହି ଗ୍ରୁପ୍ରେ ଜଏନ୍ କରିବା ପାଇଁ ଇନ୍ଭାଇଟ୍ କରାଯିବ ପରେ ଗ୍ରୁପ୍ରେ ଜଏନ୍ ହୋଇଥିବା ଯୁବକଙ୍କୁ କିପରି ଲାଇକ୍ ସେୟାର କଲେ ଟଙ୍କା ମିଳିବ ସେ ବିଷୟରେ ଅବଗତ କରାଯିବ ଏହାପରେ ପଞ୍ଜୀକରଣ କରିବା ପାଇଁ 500 to 1,000 ପର୍ଯ୍ୟନ୍ତ ମାଗୁଥିବା ବେଳେ ଭିଆଇପି ମେମ୍ବରସିପ୍ ପାଇଁ 30,000 to 50,000 ଅନ୍ଲାଇନ୍ରେ ପୈଠ କରିବା ପାଇଁ କୁହାଯାଇଥାଏ ଟଙ୍କା ଦେଲାପରେ ଅନ୍ୟ ଯୁବକଙ୍କୁ ଆକୃଷ୍ଟ କରିବା ପାଇଁ ପେମେଣ୍ଟ ପ୍ରମାଣକୁ ସ୍କ୍ରିନ୍ସଟ୍ ମାରି ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବାକୁ ବାଧ୍ୟ କରିଥାଏ ଗ୍ରୁପ୍ ଆଡମିନ୍ ପରେ ହଠାତ୍ ଗ୍ରୁପ୍ ଆଡମିନ୍ ସବୁ ଗ୍ରୁପ୍ରୁ ଗାଏବ ହୋଇଯାଏ ଏଭଳି ସାଇବର ଫ୍ରେଡ୍ ଚୀନ୍ରୁ ଅପରେଟ୍ ହେଉଥିବା ବେଳେ ତଥ୍ୟ ଚୋରି ନେଇ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ ଆପଣ ଜଏନ୍ କଲା ପରେ ଆପଣଙ୍କୁ ଭିଆଇପି ମେମ୍ବରସିପ୍ ନେବାକୁ ପଡ଼ିବ ଭିଆଇପି ମେମ୍ବରସିପ୍ ଯେଉଁଟା ନେଉଛନ୍ତି ତା ଦେହରେ ଆପଣଙ୍କୁ 3,000 ଷ୍ଟାର୍ଟ କରି ଆପଣଙ୍କୁ 30,000, 80,000, 60,000 ଯାହା ବି ଆପଣ ମେମ୍ବରସିପ୍ ନେଉଛନ୍ତି ମେମ୍ବରସିପ୍ ନେଲା ପରେ ସେମାନେ ଆପଣଙ୍କୁ ପ୍ରମିସ୍ କରିବେ କି ଆପଣଙ୍କୁ ଦିନକୁ ଏତିକି ଟଙ୍କା ଇନକମ୍ ଦେବୁ ସେଥିରେ ଆପଣଙ୍କୁ ଖାଲି କହିବାକୁ ଥିବ କି ଫେସବୁକ୍ରେ ୟୁଟ୍ୟୁବ୍ରେ ଲାଇକ୍ କରିବାର ଅଛି ଆପଣଙ୍କୁ ଗୋଟେ ଲାଇକ୍ ପିଛା 20-25 ଏମିତି ଦେବାକୁ ପଡ଼ୁଛି ସେଥିପାଇଁ ଆପଣ କେହି ବି ଆପଣଙ୍କୁ ଗୋଟେ ଲାଇକ୍ ପିଛା 20-25 ଦେବିନି ପ୍ରାୟ ଚାଇନିଜ୍ ଫ୍ରଡ୍ ମାନେ କ'ଣ କରନ୍ତି ଆମ ଇଣ୍ଡିଆର କେତେ ଲୋକଙ୍କୁ ପିଲାଙ୍କୁ ଧରି ଏସବୁ ନେଟୱାର୍କ ବିଛାନ୍ତି ଯେଉଁଥିରେ ପ୍ରଥମେ କ'ଣ ହୁଏ ନା ପ୍ରଥମେ ସେ ଯେଉଁମାନେ ମେମ୍ବର ହୁଅନ୍ତି ସେମାନଙ୍କୁ ସେମାନେ ଦିଅନ୍ତି କିଛି ଗୋଟିଏ ଭିଡ଼ିଓ ଆଉ କିଛି ଫେସବୁକ୍ ଆଉ କିଛି ଲାଇକ୍ କରିବାକୁ ଦିଅନ୍ତି ଆଉ ପ୍ରତି ଲାଇକ୍ରେ ସେମାନେ ପେମେଣ୍ଟ ଦିଅନ୍ତି ଏଇଥିରେ କ'ଣ ହୁଏ ନା ପ୍ରଥମେ ବେନିଫିଟ୍ ହୁଏ ତାପରେ କ'ଣ ହୁଏ ନା ସେମାନେ ଭିଆଇପି ମେମ୍ବର ହେବାକୁ ପଇସା ଏକ୍ସଟ୍ରା ମାଗନ୍ତି ଆଉ ଭିଆଇପି ମେମ୍ବର ହେଇଗଲା ମାନେ ସେ କ'ଣ କରନ୍ତି ପଇସା ନେଇକି ଉଭା ନେଇଯାଆନ୍ତି ଏଇଥିରେ କ'ଣ ହୁଏ ଆଉ ଗୋଟେ ବି ଜିନିଷ ପ୍ରୋବ୍ଲେମ୍ ହୁଏ ନା ଯଦି ସେମାନେ ଗୋଟେ କୁହନ୍ତି ସେ ଟାଇମ୍ରେ ଗୋଟେ ମୋବାଇଲ୍ ଆପ୍ ଲୋଡ୍ କରିବାକୁ ଯଦି ସେ ମୋବାଇଲ୍ ଆପ୍ ଲୋଡ୍ କରିବେ ତାହେଲେ ମୋବାଇଲ୍ର ଟୋଟାଲ୍ ଆପଣଙ୍କର ହ୍ୟାକ୍ ହେଇଯାଏ ଆଉ ଯାହା ମୋବାଇଲ୍ ଭିତରେ ଫଟୋ ଥାଏ କିମ୍ବା ଆପଣ ଡାଟା ଥାଏ ସବୁ ସେମାନେ ସ୍ପାଇ କରନ୍ତି ମାନେ ସବୁ ଗୁପ୍ତଚର ହିସାବରେ ଜାଣିଯାଆନ୍ତି ଓଡ଼ିଶା ସମେତ ସାରା ଦେଶର ହଜାର ହଜାର ଯୁବପିଢ଼ି ଏଭଳି ଠକାମିର ଶିକାର ହୋଇଛନ୍ତି ଏପର୍ଯ୍ୟନ୍ତ ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ସାରିଲାଣି ଏଭଳି ଚାଇନିଜ୍ ଆପ୍ ଏବେ ବି କିଛି ଆପ୍ ଏଭଳି ଫ୍ରଡ୍ କରୁଥିବା ବେଳେ ସତର୍କ ନହେଲେ ଅଧିକ ଯୁବକ ଠକାମିର ଶିକାର ହୋଇପାରନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍